ଜୟ ଶ୍ରୀରାମ ଭାଇମାନେ। ଆଜି ଗୋଟେ ଭିଡ଼ିଓ ମୁଁ ବନେଇବାକୁ ଯାଉଛି ହେତୁବାଦୀ, ଧର୍ମ ବିରୋଧୀ, ଦାରିଆଣୀ ଛୁଆ ନାଁରେ। ଆସନ୍ତୁ, ଆମେ ପ୍ରଥମେ ଶୁଣିବା ଏ ଦାରିଆଣୀ ଛୁଆ ହିନ୍ଦୁ ଧର୍ମ ଉପରେ କ'ଣ କହୁଛି। ଆରଏସଏସ, ବଜରଙ୍ଗୀ ଦଳ, ହିନ୍ଦୁ ସେନା ଦେଶର ପ୍ରଥମ ଆତଙ୍କବାଦୀ ହିନ୍ଦୁ ଥିଲା। ଭାଇମାନେ, ଆପଣମାନେ ଶୁଣିଲେ ତ ଇଏ କ'ଣ କହୁଛି? ଦେଶର ପ୍ରଥମ ଆତଙ୍କବାଦୀ ହିନ୍ଦୁ ଥିଲେ। ଆରେ ବେଧ ଛୁଆ, ଏଇଟା ତୁ ଇତିହାସ ବହିରୁ ପଢ଼ିଛୁ ନା ବୋଉ ଯୋଉ ପାକିସ୍ତାନ ଯାଇଥିଲା ପେଲା ଖାଇବାକୁ ସେଇଠୁ ଶୁଣିକି ଆଇଛି? समझ रहे हो? समझ रहे हो आप? समझ रहे हो ना? ଆପଣମାନେ ଗାଳି ଦେବେ। ତମର ମା ଭଉଣୀ ଘରେ ନାହାନ୍ତି, ତମ ମା ଭଉଣୀକୁ ନେଇ ଭଡ଼ାରେ ଲଗାଅ। ତୁ ମା ଘିଆ ତୋ ମା ଭଉଣୀକି ଭଡ଼ାରେ ଲଗାଉଛୁ? ତୁ ମା ଘିଆ ଯଦି ତୋ ମା ଭଉଣୀକି ଭଡ଼ାରେ ଲଗଉନୁ, ଆଉ କାହା ମା ଭଉଣୀ ନାଁରେ କହିବାକୁ ତୋର ଅଧିକାର ନାହିଁ। क्या बात है सर! ଆମେ ଗାଳି ଖାଇବୁ। ଆମେ ଖାଉନୁ, ତମେ ତମ ମାକୁ ଦଉଛ। ମୁଁ ଭାବେ ମୋ ମା ତମ ମା ଆଉ ତମ ମା ମୋ ମା। ତୁ ମା ଘିଆ ଯୋଉ କଥା କହୁଛୁ, ତମ ମା ମୋ ମା, ମୋ ମା ତମ ମା, ତୋ ମା ଆମ ମା ନୁହଁ। ତୋ ମା ଭଉଣୀ ହେଉଛନ୍ତି ଆମମାନଙ୍କ ମାଇପ। ଗାଈ କଟା ହଉ, ଘୁଷୁରୀ କଟା ହଉ, ଯିଏ କଟା ହଉ, ମୋର ଆଜ୍ଞା ତା ଦେହରେ କୌଣସି ଲେନ ଦେନ ନାହିଁ। କେମିତି ବା ସେଥିରେ ତୋର ଲେନଦେନ ରହିବ? ତୁ ବା ହଉଛୁ ଗୋଟା ବେଧ ଛୁଆ, ଜାରଜ ଛୁଆ ଆଉ ମିକ୍ସ ପ୍ରଡକ୍ଟ ଛୁଆ। शाबाश बेटा, बहुत बढ़िया। ଗୋଟିଏ ଜିନିଷ ଲେନ ଦେନ ଅଛି, ଆମ ଭାରତରେ ଦଙ୍ଗା ବନ୍ଦ ହେବା ଦରକାର। ତୁ ତ କହୁଛୁ ଆରଏସ୍ଏସ୍ ବାଲା, ବଜରଙ୍ଗ ଦଳ ବାଲା, ହିନ୍ଦୁ ସେନା ବାଲା, ସେମାନେ ଦଙ୍ଗା କରୁଛନ୍ତି ଆଉ ସେଇମାନେ ଦଙ୍ଗାର ମେନ୍ ଲୋକ। ତାହେଲେ ତୁ ଗୋଟେ କାମ କର, ତୋ ମା ଭଉଣୀକି ଆଣିକି ଦଙ୍ଗା ମଝିରେ ଛିଡ଼ା କରିଦେ, ଦଙ୍ଗା ବନ୍ଦ ହେଇଯିବ। कितने तेजस्वी लोग हैं हमारे पास, कितने शानदार विचार रखते हैं। ମତେ ଧମକ ଦଉଛନ୍ତି ମାରିଦେବାକୁ, ଅଧଘଣ୍ଟାରେ ମାରିଦେବୁ, ସନ୍ଧ୍ୟା ଭିତରେ ମାରିଦେବୁ। ବେ ବୋପାର ଦମ ଅଛି ଶଳା, ଆସିକି ମାଇଲ। ଆରେ ମା ଘିଆ, ତୋତେ ମାରିବ କାହିଁକି? ତୁ ହଉଛୁ ଗୋଟା ଜାରଜ ବେଧ ଛୁଆ। ଚୁଚୁନ୍ଦୁରାକୁ ମାଇଲେ ଯେମିତି ହାତ ଗନ୍ଧାଏ, ବେଧେଇ ପୁଅ ତୋତେ ମାଇଲେ ସେମିତି ଆମମାନଙ୍କର ହାତ ଗନ୍ଧିବ। ତୋତେ ମା ଘିଆ ମାରିବୁ କାହିଁ? ତୋତେ ଏମିତି ଖାଲି ପେଲିବୁ ଆମେ। शाबाश बेटा, बहुत बढ़िया। ହିନ୍ଦୁ ଆତଙ୍କବାଦୀ, ସେଇଥିଲାଗି ତମେ ଆସିଛ ଆମମାନଙ୍କୁ ଧମକ ଦେବାକୁ। ହଇରେ ମା ଘିଆ, ତୁ ଟିକେ ଟିକେ କଥାରେ ହିନ୍ଦୁ ଆଡ଼କୁ କାହିଁ ପଳଉଛୁ? ତୋ ବୋଉ କ'ଣ ଆଉ କାହାଠୁ ପେଲା ଖାଇଛି କି? ତମର ଔକାତ ସେୟା, ମା ବାପା ଶିକ୍ଷା ସେୟା ଦେଇଛନ୍ତି। ତୋ ମା ବୋପା ତୋତେ ଭଲ ଶିକ୍ଷା ଦେଇଛନ୍ତି ବେଲିକା ତୁ ଆସିକି ଏଠି ହିନ୍ଦୁ ଧର୍ମର ମଜାକ ଉଡ଼ାନ୍ତୁନି। ଗୋରୁ ସୁରକ୍ଷା ଆଇନ ଆଣ, ତାପରେ କଥାବାର୍ତ୍ତା କରିବ। ନଚେତେ ନିଜ ଗାଣ୍ଡି ନିଜେ ସମ୍ଭାଳ। ମତେ ଯାହା ଲାଗୁଛି, ଏ ମା ଘିଆଟା ବଜରଙ୍ଗ ଦଳର ଆଟାକର ଶିକାର ହେଇଛି। କାହିଁକିନା ଏ ମା ଘିଆଟା ଜଣା ପଡ଼ୁଛି, ଏ ମା ଘିଆଟା ଗୋମାତାଙ୍କୁ ବେପାର ଚାଲାଣ କରୁଥିଲା କୋଉଠିକି, ଧରା ପଡ଼ିଛି। ବଜରଙ୍ଗ ଦଳ ବାଲାଙ୍କଠୁ ବହେ ସେକା ଖାଇଛି, ସେଇଥିପାଇଁ ଆଜି ଗୋମାତାଙ୍କ ଉପରେ ପ୍ରସଙ୍ଗ ଉଠଉଛି। बात तो सही है। ନମସ୍କାର। ଆମେ କେବଳ ଫେସବୁକରେ ନୁହେଁ, ୟୁଟ୍ୟୁବ, ଟ୍ୱିଟର, ଇନଷ୍ଟାଗ୍ରାମରେ ମଧ୍ୟ ଅଛୁ। ହଁ, ତମେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ରହିଲେ ସବୁ ଛୋଡ଼ି ପକେଇବ ଆଉ। शाबाश बेटा, बहुत बढ़िया।